କାରଣ ସିଦ୍ଧାନ୍ତ ଜଣେ ପରିପକ୍ୱ କଳାକାର, ତାଙ୍କର ଅଭିନୀତ ମାନେ ସିନେମା ନିଶ୍ଚିତ ଭାବେ ଟିକେ ଗ୍ରହଣୀୟ ହେବ। ଯେଉଁ ଅଭିନୟ ପ୍ରତିଭା ନିଶ୍ଚିତ ଭାବେ ସେ ପରବରେ ଗୋଟେ ପ୍ରଭାବଶାଳୀ ଭୂମିକା ନେବ, ଏଥିରେ ଦ୍ୱିମତ ମାନ ନାହିଁ। ସାର୍, ଆମର ଓଡ଼ିଶାରେ 12 ମାସରେ 13 ପରବ, ପରବକୁ ନେଇକି ଆପଣଙ୍କ ଚିନ୍ତାଧାରା କେମିତି, ଆଉ ପୂର୍ବରୁ ପରବ କେମିତି ଥିଲା, ଏବେର ପରବ କେମିତି ଅଛି? ମାନେ ପରବ ଯେଉଁ ଲୋକ ନୃତ୍ୟ ମହୋତ୍ସବ ହେଉଛି, ଏଇଟା ଗୋଟେ ବହୁତ ପ୍ରଭାବଶାଳୀ ମହୋତ୍ସବ। ଅତୀତରେ ମଧ୍ୟ ଭଲ ହେଉଥିଲା, ଏବେ ବି ମଧ୍ୟ ଭଲ ହେବ। ତାର କାରଣ ହେଲା, ଲୋକ ନୃତ୍ୟକୁ ସବୁ ସମୟର ଲୋକ ପସନ୍ଦ କରିଥାନ୍ତି। ସବୁବେଳେ ଲୋକ ନୃତ୍ୟର ଆଦର ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ମଧ୍ୟ ବିଶେଷ ଗୁରୁତ୍ୱ ବହନ କରୁଛି। ତେଣୁକରି ପରବ ନିଶ୍ଚିତ ଭାବେ, ଯଦି ମାନେ ପରବଟା ସେମିତି ରିଚୁଆଲ୍ସ, ଯେମିତି ଆମର କାନ୍ତାରା ହେଇଥିଲା କେରଳରେ ଗୋଟେ ରିଚୁଆଲ୍ସକୁ ନେଇକି, ଯଦି ପରବ ଗୋଟେ ନୃତ୍ୟ ଯେଉଁ ପ୍ରୋଗ୍ରାମକୁ ନେଇ କାର୍ଯ୍ୟକ୍ରମଙ୍କ ଜରିଆରେ ଯଦି ସେଥିରେ କିଛି ଷ୍ଟୋରି ଲାଇନ୍ ଭର୍ତ୍ତି କରିକି ଯଦି ଫିଲ୍ମଟି ହେଇଥିବ, ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଭଲ ଲାଗିବ। କାରଣ ସିଦ୍ଧାନ୍ତ ଜଣେ ପରିପକ୍ୱ କଳାକାର, ତାଙ୍କର ଅଭିନୀତ ମାନେ ସିନେମା ନିଶ୍ଚିତ ଭାବେ ଟିକେ ଗ୍ରହଣୀୟ ହେବ। ପୂର୍ବରୁ ଗୋଟେ ଫିଲ୍ମ ବର୍ତ୍ତମାନ ଆୱାର୍ଡ ପାଇଥିଲା, ସେ ହେଲା ଦମନ, ସେହି ପ୍ରଡକ୍ସନ ବର୍ତ୍ତମାନ ପରବ କରିଛି। ହଁ, ମୁଁ କହିଲି ସେମାନେ ଯେତେବେଳେ ଭଲ ସିନେମାର ପ୍ରଭାବ ପାଇ ମାନେ କରୁଛନ୍ତି, ସେ ନିଶ୍ଚିତ ଭାବେ ଭଲ ସିନେମା ପାଇଁ ଯେଉଁ ଖୋରାକ ଯୋଗାଇ ହେବା କଥା, ସେ ନିଶ୍ଚିତ ଯୋଗାଇକି କାମଟି କରିଥିବେ। ଆଉ ପରବଟେ ମଧ୍ୟ ସେଇଭଳିଆ ଭଲ ସିନେମା ହିସାବରେ ପରିଗଣିତ ହେବ। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କୁ ସେ ଯେହେତୁ ନେଇଛନ୍ତି, ସେ ସିଦ୍ଧାନ୍ତ ମହାପାତ୍ର ନିଶ୍ଚିତ ଭାବେ ଗୋଟେ ଭଲ କଳାକାର, ଆଉ ତାଙ୍କର ଯେଉଁ ଅଭିନୟ ପ୍ରତିଭା ନିଶ୍ଚିତ ଭାବେ ସେ ପରବରେ ଗୋଟେ ପ୍ରଭାବଶାଳୀ ଭୂମିକା ନେବ, ଏଥିରେ ଦ୍ୱିମତ ମାନ ନାହିଁ। ଓଡ଼ିଆ ଫିଲ୍ମରେ ଗୋଟେ କଥା ଉଠିଲା, କପି ସବୁବେଳେ କପି ସିନେମା, ନାଇଁ ନାଇଁ, କପି ଆସ୍ତେ ଆସ୍ତେ କମିଯାଉଛି, ମାନେ କପି ଆସ୍ତେ ଆସ୍ତେ କମିଲାଣି, ଭଲ ସିନେମା ପ୍ରତି ଲୋକଙ୍କର ଆଦର ବଢ଼ିଲାଣି। ପରବରେ ଭଲ ଲୋକ ଦେଖନ୍ତୁ, ଭଲ ସିନେମାକୁ ଆଦର କରିକି ନିଅନ୍ତୁ। ଯେଉଁ ଫିଲ୍ମ ସବୁ ଖରାପ ହେଉଛି, ତାକୁ ମଧ୍ୟ ଅଣ ଦେଖା ନକରି ଭଲ ସିନେମା ପ୍ରତି ଆପଣେଇ ନିଅନ୍ତୁ।